ଫଟୋ ଟିକେ ଉଠେଇଦେଲି ଫଟୋ ଟିକେ ଉଠେଇଦେଇ ଯୋଉ ଏମିତି କରୁନାହାନ୍ତି କଣ୍ଢେଇକି ଇନ୍ତି କରିକି ଉଠଉନାହାନ୍ତି କଣ୍ଢେଇ ହେଇକି ମତେ କଣ୍ଢେଇ ଫଟୋ କରିଦେଲେ ମୁଁ ଟିକେ ଏମିତି ହେଇକି ତାକୁ ଛାଡିବା ମତେ ସିଏ ଦେଖେଇ ହଉଛି କହୁଛି ଦେଖେ ମୋ ଝିଅ କେମିତି ମୋର କଣ୍ଢେଇ ଫଟୋ କରିଦେଇଛି ଆଉ ମୁଁ ଟିକେ ଦେଖେଇବି ନା ମୋ ଝିଅ କେମିତି ମୋର କଣ୍ଢେଇ ମୁଁ ବି ଟିକେ ସେ ଷ୍ଟାଟସ ଲଗେଇବି ସେ ଏମିତି କରିଥିଲା ମୁଁ ଏମିତି କରିବି ଏମିତି ଉଠିବୁ ହେଲା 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 ଉଠିଲା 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 ହଉ ଆଉ ଗୋଟେ କେମିତି କରିବି ଆଜି ଜିଭ କାଢୁନି ମରିନି ଉଠା ଏଟା ଷ୍ଟାଇଲ ଉଠିଲା ଉଠିଲା ହଁ ଆଉ ଗୋଟେ କେମିତି କରିବି ତୁ କହୁନୁ ତୁ ବା ଜାଣିଛୁ ତୁ କହୁନୁ କହ କହିଲି ଏମିତି ନାଇଁ ମତେ ଲାଜ ଲାଗୁଛି ମୁଁ କଣ ଏମିତି କରିବି ହଉ କରିଦଉଛି ହେଲା ହେଲା ଦେଖିଆ ଏବେ ହବନି ଅଧଘଣ୍ଟା ଏଟା କଣ କରିବି ମୋ ତୁ ରଖ ନହେଲେ ତୋ ଫଟୋ ଅଧଘଣ୍ଟା ପରେ କରିବି ମୁଁ ଦେଖାଯାଉ